ତ ମୁଁ ଆସିଗଲି ଛାତ ଉପରକୁ, ଆଉ ସକାଳେ ଯେଉଁ ସିନ୍ ଥିଲା ନା, ଏତେ ଜୋରେ ବର୍ଷା ହେଉଥିଲା, ଏତେ ବଢ଼ିଆ ପାଗ କରିଥିଲା, ମୋତେ ଲାଗିଲା ମୁଁ ଉଠିଲା ବେଳକୁ ଯେମିତି ଲାଗିଲା ମୁଁ 5ଟା ବେଳେ ଉଠିଛି, ଆଉ ଏବେ ଦେଖିଲା ବେଳେ ପୁରା ସନି ସିଜନ୍, ମସ୍ତ ଲାଗୁଛି। ଅଇଖା ଚାଲ ୱାର୍କଆଉଟ୍ କରିବା, ଷ୍ଟାର୍ଟ କରିବା। ଗାଇସ୍, ଫାର୍ଷ୍ଟ କଥା ୱାର୍ମଅପ୍, ପ୍ରଥମେ ଦେନ୍ ୱାର୍କଆଉଟ୍। ୱାର୍ମଅପ୍ରେ କ'ଣ କରିବା, ଟିକେ ଗୋଡ଼ ଷ୍ଟ୍ରେଚିଂ କରିବା ଆଉ ସ୍କ୍ୱାଡ୍ ମାରିବା। ସ୍କ୍ୱାଡ୍ ମାରିସାରିଲେ ଦେନ୍ ରିଅଲ ୱାର୍କଆଉଟ୍ ଷ୍ଟାର୍ଟ କରିବା। ମୋ ପାଖରେ ଏତେ କିଛି ନାହିଁ ଜିନିଷ, ଯେତିକି ବି ଅଛି ତା ଦେହରେ ଆରାମସେ ଲେଗ୍ ୱାର୍କଆଉଟ୍ ହେଇପାରିବ, ଆଉ ବଢ଼ିଆ ମଜା ଆସିବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଅଇକା ସ୍କ୍ୱାଡ୍ ସରିଲା, ସ୍କ୍ୱାଡ୍ 20x5 ମାରିଲି, ମାନେ 100ଟା ସ୍କ୍ୱାଡ୍ ମାରିଲି। ଏବେ ସୁମୋ ସ୍କ୍ୱାଡ୍, ଲେ ଷ୍ଟାର୍ଟ। ତ ଏବେ ବେସିକ୍ ୱାର୍ମଅପ୍ ସରିଗଲା, କୁକୁରମାନେ କାହିଁ ବହୁତ ଚିଲଉଛନ୍ତି ଜଣା ନାହିଁ। ତ ଏବେ 3ଟା ସେଟ୍ ଲେଗ୍ର ହବ, 3ଟା ସେଟ୍ କାର୍ଡିଓ ହବ। ତ ଷ୍ଟାର୍ଟ କରିବା। ଏବେ ସରିଲା ଲଞ୍ଜେସ୍ ଆଉ ୱେଟେଡ୍ ସ୍କ୍ୱାଡ୍, ଏବେ ଲାଷ୍ଟ ରହିଲା ୱେଟେଡ୍ ସୁମୋ ସ୍କ୍ୱାଡ୍, ଦେନ୍ କରିବା ଆମେ କାର୍ଡିଓ। ତ ଏବେ ୱାର୍କଆଉଟ୍ ସରିଲା, ଏବେ କରିବା କାର୍ଡିଓ। କାର୍ଡିଓରେ 3ଟା ସେଟ୍ ଅଳ୍ପ ହିଁ କରିବା, କାରଣ ଗୋଡ଼କୁ ବହୁତ କଷ୍ଟ ଲାଗିଲାଣି, ବହୁତ ଦିନ ପରେ ଲେଗ୍ ୱାର୍କଆଉଟ୍ ହେଉଛି, ଆଉ ଯେତେ ବି ହେଉଛି ଫାଟିଯାଉଛି। ୱାର୍କଆଉଟ୍ ସରିଗଲା, ଏବେ 8:30 ବାଜିଲାଣି, ଯିବା ତଳକୁ, କାରଣ ଟିକେ ବେଶୀ ଖରା ବି ହେଲାଣି। ଏଇ ଖରାଟା ଦେହ ପ୍ରତି ଭଲ, ଯିବା ତଳକୁ ଗାଧେଇ ଫାଧେଇ ଫ୍ରେଶ୍ ହେବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ତ ଏଇ ୱାର୍କଆଉଟ୍କୁ ଘରେ ଟ୍ରାଏ କରିପାରନ୍ତି, ବଡି ବିନା ବଡି ୱେଟ୍ରେ ବି ଟ୍ରାଏ କରିପାରନ୍ତି। ଟେକ୍ କେୟାର୍, ଗୁଡ୍ ବାଏ, ଷ୍ଟେ ହୋମ୍, ଷ୍ଟେ ଫିଟ୍, ଭେଟ ଭାବ।